ନା ମୋର ମାଗି ଡାଇମଣ୍ଡ ଅଛି ମୋର କିଛି ଷ୍ଟାର୍ଟ। ଆଜ୍ଞା ବନ୍ୟା ପାଣି ପଶିଯାଇଛି ଆଉ ରୋଷେଇ କରିବାକୁ ଆସିଥିଲୁ କଣ କରିବୁ ଆଉ ସରକାରଙ୍କ ପାଖରେ ଏତିକି ଟିକେ ପହଞ୍ଚେଇ ଦିଅନ୍ତୁ। କରନ୍ତୁ ରୋଷେଇ ଫୋଷେଇ ପାଇଁ ଟିକେ ଗୋଟେ ଭଲ ଜାଗାଟେ ହଉ ଗୋଟେ ରୋଷେଇ ଜାଗା ହଉ ଆମ ପାଇଁ। ଦେଖନ୍ତୁ ଆଜ୍ଞା ଚାରିଆଡେ ପାଣି ଇଏ ବି ଆମକୁ ମାରିବାକୁ ଆସିଲାଣି ଜାଗା ଟିକେ ଦଉନାହାନ୍ତି ଆମକୁ। ଆମେ ଯାହା ଦେଖିଲୁ ଆସିଲା ପରେ ଆପଣଙ୍କୁ ମଝିରେ ଏନେ ଦେଖେଇବି ଆପଣ ଜୀବନରେ ଦେଖିନଥିବେ ମତେ ଲାଗୁଛି। ଆପଣ କୁଆ ଯାଉଛନ୍ତି? ହଁ ଯା ନେଇକି ଆସନ୍ତୁ ଚାରିଆଡେ ପାଣି। ଆପଣ ପୁଣି କୁଆଡେ? ଆଜ୍ଞା ପାଣି ମଝିରେ ପାଣି ଶୁଖିଲା ଅଛି ଟିକେ କାଠ ପାଇଁ ଯାଉଛି ଟିକେ। ହଁ ଏଠି ଇଏ ଚାଲିଲେ ଦେଖନ୍ତୁ ଟିକେ ବୁଦ୍ଧି ଟିକେ ଦେଖନ୍ତୁ କେମିତି ଇଏ ହଉଛି। ସାବାସ୍ ଦେଖନ୍ତୁ ଦେଖନ୍ତୁ ଟିକେ ଖାଲି ଦେଖନ୍ତୁ ଖାଲି ଟିକେ ଓହୋ ମୋ ମନରେ ପଡିଥାନ୍ତା। ଦେଖନ୍ତୁ ରୋଷେଇ କରିବୁ ବୋଲି କୋଉଠୁ କୋଉଠୁ ଆସି କୋଉଠୁ ଜାଳ ଭାଙ୍ଗୁଛି ଏଇଠି। ଇଏ ଆମର ରୋଷେଇଆ ଜାଳ ଭାଙ୍ଗୁଛନ୍ତି ଷ୍ଟାଇଲରେ ଦେଖ। ଏଇଠି କେତେ କାଠ ନେଇକି ଆସିଲେଣି ପିଲା ପରିଶ୍ରମ। ଇଏ ଆମର ମେନ୍ ରୋଷେଇଆ ସେଠି ଚାଲିଲେ ସେଠି ଦେଖନ୍ତୁ ଗୋଟେ କାଠକୁ ଏଇନେ ଦେଖିଲେ ସେଠି ଯୋଉ ଇଏ ହେଲା ଦେଖନ୍ତୁ। ଆମେ ଯାଉଛୁ ଆମ ସ୍ପଟକୁ ଯୋଉଠିକି ଆମେ କରିବୁ ଏଇନେ ବଣଭୋଜି। ସେଇଠି ଆଗରେ ଗାଉଁଟିଆ ଲୋକମାନେ ଆପଣଙ୍କର ଟିକେ କୁହନ୍ତୁ କଣ ହେଲା କଣ? ଆଙ୍କୁ କଣ ଜନ୍ଦା କାମୁଡି ଦେଲେ କେମିତି ଫିଲ୍ ହେଲା କୁହନ୍ତୁ? ଜନ୍ଦା କାମୁଡି ସାରିବା ପରେ ସୁଳେଇ ସୁଳେଇ ଗଲା ହେଲାଣି ତାଙ୍କୁ। ଆପଣଙ୍କର କିଛି ହେଇନି ଟି? ଆପଣଙ୍କ ଦାନ୍ତ ହିଁ ଭଲ। ଚାଲିଛୁ ସ୍ପଟ ଦେଖନ୍ତୁ ଏତେ ଇଏ ହେଇକି ବି ଆମେ ସେଠି ରୋଷେଇ କରିବା ପାଇଁ ରେଡି। ଦେଖନ୍ତୁ ଚାରିଆଡେ ପାଣି କରନି ଆମେ ସ୍ପଟରେ ପହଞ୍ଚିଗଲୁ। ଏଇଠି ଏଇଠି ହବ ରୋଷେଇ। ରୋଷେଇ ପୂର୍ବରୁ ଯୋଉ କାକୁଡି ଖିଆ ଥାନ୍ତି ଗୋଟେ ଗୋଟେ ଲୋକ ଇଏ ହେଲା ସେଇଥିରୁ ସେଇ ଲୋକ ଜାଣିଥିବ ରୋଷେଇ ବେଳେ ଯିଏ ଗୋଟେ ଗୋଟେ ଅଧା ଅଧା ଖାଇବାକୁ ଏଇ ହେଲା ସେଇ ଲୋକ। ଦେଖନ୍ତୁ କାକୁଡି କିଛି ଷ୍ଟାର୍ଟ ନଉନି ସେ ଆଣି ଇଏ ହେଲା ଆମ ଜାଳ। 5ଟାରେ ଆସିଛୁ ରୋଷେଇ କରିବାକୁ। ପଥର ଖୋଜିବାକୁ ଯାଉଛୁ। ପଥର କୋଉଠି ଆଗରେ ମୋର ଦିଟା ପିଲା ଯାଉଛନ୍ତି ମୁଁ ଯାଉଛି ପଥର ଖୋଜିବାକୁ। ମୋ ପଛରେ ଆସୁଛି କାଳେ ମୁଁ ଟେକି ପାରିବିନି ବାଟରେ ପଡିଯିବ। ସେଠି ତାକୁ ପାଣି ପାଣି ଇଏ କଣ କରୁଛୁ କଣ କରୁଛନ୍ତି ଆପଣ ସେଠି କଣ କରୁଛନ୍ତି କଣ? ଦେଖନ୍ତୁ ଚୁଲି କରିବେ ବୋଲି ରୋଡ ଉପରୁ ଖୋଳି ସାରିଲେଣି। କି ଅଦ୍ଭୁତ ପିଲା ଇଏ ଆମର। ଦେଖନ୍ତୁ ପଥର ଆଣିବାକୁ କେତେଟା ଗାଡି ନେଇକି ଆସିଲେଣି ପିଲା। ସେ ପଛରେ ଏଇଠି ଚାଲି ଚାଲି ଆସିଲେଣି ଆହୁରି ପଥର ପାଇଁ ଆସିଛନ୍ତି। ଚାଲି ଚାଲି ଦେଖନ୍ତୁ କେତେ ବାଟ ଆସିଲାଣି ଗୋଟେ ପଥର ମିଳୁନି। ଏଇଠି ଦେଖନ୍ତୁ ପିଲା କ୍ୟାମେରାରେ ଆସିବେ ବୋଲି ଦେଖନ୍ତୁ। ଦେଖନ୍ତୁ ବାହୁବଲି ଏଇଠି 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 ଏଇ ପଥର ଟେକିଲେ ଏଇଟା ଚୁଲି ତିଆର ହବ। ଆହୁରି ଗୋଟେ ଯାଇଛି ଆମ ସ୍ପଟକୁ। ଆମେ ଏଥର ଚାଲି ଚାଲି ଯାଉଛୁ। ଚୁଲି ତିଆର ହବ ଷ୍ଟାର୍ଟ ହବ। ଦାନ୍ତ ଦେଖ ଦାନ୍ତ ପିଲାର ଚୁଲି ପ୍ରସ୍ତୁତ। ଇଏ ପ୍ରସ୍ତୁତ କରୁଥିଲେ ରାଗିକି ପଳେଇଲେ। ଇଏ ଆମର ଖୋଳି ପାଇଲେନି ଚୁଲିଟା। ଇଏ ହେଲା ଖୋଳା ଷ୍ଟାର୍ଟ ଦେଖନ୍ତୁ ଖୋଳିଥିଲେ ଖୋଳି ପାଇଲେନି। ଇଏ ଆମର ଏଇଠି ବାହୁବଲି ଖୋଳୁଛନ୍ତି। ପୁଣି ଆଉ ଜଣେ ଆସିକି ଖୋଳିଲେ ଦେଖାଯାଉ ଇଏ ଖୋଳି ପାରୁଛନ୍ତି କି ନାଇଁ। ଚୁଲି ବି ପ୍ରସ୍ତୁତ ଦେଖନ୍ତୁ। ସେଠି କଣ କଲେଣି ଦେଖ ଏଠି ଦହିଟା କଣ ଚିପି ସାଇଲେଣି। ତାଙ୍କ ଗାର୍ଲଫ୍ରେଣ୍ଡ ଫୋନ କଲେ ସିଏ ପଳେଇଲେ। ଇଏ ଏଠି ଚାଲିଲା ଆଙ୍କର। ଇଏ କଣ ଦାନ୍ତ ଦେଖେଇଲେ। ଇଏ ଆମର ଥୋପି ଖାଲି ଦାନ୍ତ। ଏବେ ଟିକେ ମାଛ ଖୋଜା ଚାଲିଛି। ଚିକେନ ଥୁଆ ହେଇଛି ମାଛ ଟିକେ ପୋଡା ହବ। ଆମେ ରୋଷେଇ ହେଲା ଭିତରେ ଯାଉଛୁ ଟିକେ ଦେଖ ଚାରିଆଡେ ଯୋଉ ପାଣି ହେଇଛି ମାଛ ଟିକେ ଦେଖିବୁ ମାଛ ଧରିବୁ। ବନିଶ ବି ନେଇକି ଆସିଛୁ। ହକାବକି କଣ କରୁଛ କିରେ ପିଲେ? ପ୍ଲିଜ ଡବଲ ମିନିଂ ୱାର୍ଡ ୟୁଜ କରନି। ହଁ ଭାଇ ଠିକ ଅଛି। ହଁ ଚାଲ ଭାଇ ଗାଉଁଟା ଲୋକ ତ ଟିକେ ଭାଷା ଟିକେ ବାହାରି ଯାଉଛି। ପିଲାଙ୍କର ଅଭ୍ୟାସ ନାହିଁ ତ। ଓକେ ଓକେ ନେକ୍ସଟ ଦେଖଉଛି ଦେଖ କଣ କଣ ଦେଖିଲୁ ଆମେ। ଦେଖନ୍ତୁ ସେଟା ଧରିଆ କିଛି ଦେଖିପାରୁନାହାନ୍ତି। ଯୋଜନା ଚାଲିଛି।
ପୋଡ଼ା ହେଇକି ଚଟଣି ହବ ବୋଲି ପିଲା କହୁଛନ୍ତି। ଦେଖନ୍ତୁ କିଛି ତ ଦେଖା ହଉନି। ହଁ ଦେଖା ହଉଛି ନା ସବୁ ଟୋଟାଲ ଚାଲିଛି ରୋଷେଇର ପ୍ରସ୍ତୁତି। ମୁଁ ଟିକେ ଯାଉଛି, ଗାର୍ଲଫ୍ରେଣ୍ଡ ଫୋନ କଲାଣି, ଟିକେ ଗପି ଦେଇକି ଆସିବି। एहे रहा नहीं जाता तड़प ही ऐसी है ना। ଭାଇ କଲିଜାଟା ପୋଡ଼ା ହେଇଛି ଦେଖନ୍ତୁ। ଅର୍ଣ୍ଣ ହଉଛି ତା ତଳେ ଖାଇବାକୁ ଏତେ ଭୋକ ଲାଗିଲାଣି ଯେ ଖାଇକି ଆସିନାହାନ୍ତି, କଲିଜା ପୋଡ଼ିକି ଖାଇବାକୁ ନେଲେଣି। ଆପଣ ଖାଇବେ ବୋଧେ? ନିଅନ୍ତୁ। ନାଇଁ ନାଇଁ ହସ କୋଳି ଖାଇ ଦେଇଛନ୍ତି ବୋଧେ, ଏଠି ପାଇଯାଇଛନ୍ତି ହସ କୋଳି। ଆଜି ଶୁଣିଥିଲି ହସ କୋଳି। ତମ ହସର ରାସ୍ତା ମତେ ଟିକେ କୁହ। ମାଟି ବୋଳିବାକୁ କିଏ? ଦେଖ फ्रेंड्स, देखो अन्न कंप्लीट। आम रोसिया मुहर बाजीगला टी एपट सेपट। ये आम चुली जालु अन्न कंप्लीट, अन्न कंप्लीट। आशीष अन्न कंप्लीट देखो। रोड रे देखो आम क्या भितर पशिकी जीवु पानी पानी भितर पशि जाऊँ पानी भर्ती चारिड़े। रोड रे अच्छु जो कि पानी आने देख पानी पानी बहुत रोड ये कष्ट परिश्रम कर चलते दी जन पानी मिलूनी। हाँ हाँ पानी नहीं जाऊँ रोसे आम चिकेन टा अधा रही। लाइट कमिगला समस्त खाए बिजी रोषे सरला खाए वीडियो सरला बाटर पुणी देखा पुणी थर रास्त खाए पे सरला। आम लास्ट फिनिशिंग काम आम बाहरलु रास्त देखा जा हम पुणी घरे आम देखी तो क्लियर लाइट आसुनी काम सरला टी सरीगला। फ्रेंड्स देख राति होगला पानी भितर आम जापरनु पछर के आसुँच अंधार एत गला देखु केते पानी भितर बसिकी जाऊँ धन केते पानी भितर बसिकी देखु चलती देखु पिला क्या क्या भितर चढ़ी आसले देख एत राति सरीगला ये गोटे गोटे फिल्टर आमर ये ना ना तेल गाड़ी तेल सरीगला कौन करूँ से कौन करिया देखु आम बहु प्रोब्लेम में पड़गलु। एनएच रोड उपर उठी जाइए अवश्य कि गाड़ी तेल सरीगला बहु प्रोब्लेम। तेल पकई सारा पर भी गाड़ी स्टार्ट होनी कौन प्रोब्लेम गोटे गाँ भर आसिक अच्छु गाँ भर फसी जाइए चलती साइड कर गाड़ी साइड कर। हम ड्राइवर किसी जानना बोधे गाड़ी विषय तेल सरला भी गाड़ी गड़ुनी तेल पड़ी आसिक आज घर गल को देखे तू काम को नुह देख न मेन टाइम बहुत परिश्रम कष्ट पर किंतु एंजॉयमेंट करके फेरी घर को। पछरे अच्छे आम फ्रेंड्स मैंने दीटा फुल एंजॉय कर एंजॉय एंजॉय